ଏବେ ଆମର ମନ୍ତ୍ରୀ ଯେନ୍ତା ମନ୍ତ୍ରୀକେ ଝିଅ ଦେଇକିରି ସେ ଖୁସ୍ କରୁଥିଲେ ଆର ମନ୍ତ୍ରୀ କାମ ଦେଇକିରି ଖୁସ୍ କରୁଥିଲେ ଟୁକେଲ ଟଙ୍କା ଟିମ୍ ୱାର୍କ ଟ୍ରିପଲ୍ ଟି ପୁଣି କ୍ୟାପ୍ଟେନଙ୍କ ନାଁରେ ସାଂଘାତିକ ଅଭିଯୋଗ ପ୍ରତି ସାତ ଦିନରେ କଲେଜ ଯାଉଥିଲେ ମନ୍ତ୍ରୀ ଆର ପ୍ରତି ସାତ ଦିନେ ଥରେ ଆସୁଥିଲେ ଆଜ୍ଞା ଟଙ୍କା ଓ ଝିଅ ଦେଇ ମନ୍ତ୍ରୀମାନଙ୍କୁ ରଖିଥିଲା ଗୋବିନ୍ଦ ଡିଜିପି ଅଭୟଙ୍କ ସାମ୍ନାରେ ବଡ଼ ପ୍ରଶ୍ନ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ଆସୁଥିବା ଅଭିଯୋଗର ତଦନ୍ତ ହେବ ତ ଅଭିଯୋଗ ନମ୍ବର ଏକ ଶାରୀରିକ ସମ୍ପର୍କ ରଖିବାକୁ ଯାଉଥିଲେ ମନ୍ତ୍ରୀ କ୍ୟାମେରା ସାମ୍ନାରେ ସାଂଘାତିକ ଅଭିଯୋଗ ଆଣିଥିଲେ ମମିତାଙ୍କ ବାପା କହିଥିଲେ ଶାରୀରିକ ସମ୍ପର୍କ ରଖିବାକୁ ମହାଲିଙ୍ଗ କଲେଜକୁ ବରାବର ଯାଉଥିଲେ ମନ୍ତ୍ରୀ ଗୋବିନ୍ଦ ଝିଅଙ୍କୁ ଦେହଜୀବୀ ଭଳି ବ୍ୟବହାର କରୁଥିଲା ପ୍ରେସିଡେଣ୍ଟ ଡାକେ ଅନେକ ଝିଅମାନଙ୍କର ସମ୍ପର୍କ ରଖିବା ପାଇଁ ତାଙ୍କର କ'ଣ ସମ୍ପର୍କ ରହିଥିଲା ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ ମନ୍ତ୍ରୀ ଆସୁଥିଲେ ସେ ଗୋବିନ୍ଦ ସାହୁଙ୍କୁ ଧରିକି ସେମାନଙ୍କ ଅତି ଘନିଷ୍ଠ ସମ୍ପର୍କ ଥିଲା ମନ୍ତ୍ରୀ ସାଙ୍ଗରେ ଅଭିଯୋଗ ନମ୍ବର ଦୁଇ କଲେଜରେ ସେକ୍ସ ରାକେଟ୍ ଏହାପରେ ଗୋଟିଏ ପରେ ଗୋଟିଏ ଖୁଲାସା ହେଲା ଅର୍ଗସରେ ଜଣେ ଛାତ୍ର ଖୋଲିଦେଲେ ଗୁମର କହିଲେ ମନ୍ତ୍ରୀ ଯାଉଥିଲେ କଲେଜକୁ ଚାଲିଥିଲା ସେକ୍ସ ରାକେଟ୍ ଦିବ୍ୟଶଙ୍କର ମିଶ୍ର ବହୁତ ଥର ଦେଖିଛେ ସେ ସନ୍ଧ୍ୟାବେଳେ ଏକା ଏବେ ଅଧିକାଂଶ ଟାଇମ୍ ଆର ସେ ହଷ୍ଟେଲ କେ ଯିବେ ତାପରେ ଆର ସେ ଗୋବିନ୍ଦ ସାହୁ ତାର ଯେତେବେଳେ ଦେଖିଲେ ସେ ହଷ୍ଟେଲରେ ଏକା ଥିବା ଅଭିଯୋଗ ନମ୍ବର ତିନି ସେକ୍ସ ସ୍କାଣ୍ଡଲରେ କ୍ୟାପ୍ଟେନ ଗତକାଲି କଲେଜର ଜଣେ ପୂର୍ବତନ କର୍ମଚାରୀ ଖୋଲି ଦେଇଛନ୍ତି ପୁରା ପୋଲ ସେକ୍ସ ସ୍କାଣ୍ଡଲରେ ମନ୍ତ୍ରୀଙ୍କ ସମ୍ପୃକ୍ତିର ସାଂଘାତିକ ଅଭିଯୋଗ କହିଲେ ମନ୍ତ୍ରୀ ଆସନ୍ତି କଲେଜକୁ ରାତି ନଅଟାରେ ଆସୁଥିଲେ କରୁଥିଲେ ଅୟାସୀ ସାର୍ ଇଟା ନଅ କି ଦଶ ବଜେ ଆସୁଥିଲେ ଆପଣ ଦେଖିଥିଲେ ନିଜେ ସାର୍ ମୋର ଘର ସାମ୍ନା ଲିଙ୍କ ପାଖେ ଆପଣ କାଣା କହୁଛନ୍ତି ଆପଣ ଦେଖିଥିଲେ କି ହଁ ସାର୍ ଅଭିଯୋଗ ନମ୍ବର ଚାରି ଟଙ୍କା ଟୁକେଲ କ୍ୟାପ୍ଟେନ ଆଜି ପୁଣି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି ଟଙ୍କା ଓ ଝିଅଙ୍କୁ ଦେଇ ମନ୍ତ୍ରୀଙ୍କୁ ହାତରେ ରଖିଥିଲା ଗୋବିନ୍ଦ ପ୍ରତି ସପ୍ତାହରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆସୁଥିଲେ ମହାଲିଙ୍ଗ କଲେଜ ମନ୍ତ୍ରୀ ସବୁବେଳେ ରାତିରେ ଆସୁଥିଲେ ଆର ପ୍ରତି ସାତ ଦିନେ ଥରେ ଆସୁଥିଲେ ଆଜ୍ଞା ଆଜ୍ଞା ସେ ସବୁବେଳେ ମନ୍ତ୍ରୀ ନେତାକେ ହାତେ ରଖୁଛି ଆଜ୍ଞା ପଇସା ଦେଇକିରି ଆର ଟୁକେଲ ଦେଇକିରି ଯେତେ ମନ୍ତ୍ରୀ ହଉଛନ୍ ଏମଏଲଏ ହଉଛନ୍ ବୀର ସିପକା ବି ଏମଏଲଏ ଥିଲେ ତାକେ ବି ପଇସା ଦେଇକିରି ସେ ସବୁବେଳେ ତାର ହାତେ ରଖୁଥିଲା ଏବେ ଆମର ମନ୍ତ୍ରୀ ଯେନ୍ତା ମନ୍ତ୍ରୀକେ ଝିଅ ଦେଇକିରି ସେ ଖୁସ୍ କରୁଥିଲେ ଆର ମନ୍ତ୍ରୀ କାମ ଦେଇକିରି ଖୁସ୍ କରୁଥିଲେ କଲେଜରେ ସେକ୍ସ ରାକେଟ୍ ମନ୍ତ୍ରୀଙ୍କ ସମ୍ପୃକ୍ତିର ସାଂଘାତିକ ଅଭିଯୋଗ ମମିତାଙ୍କ ବାପାଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ଛାତ୍ର ଓ ସ୍ଥାନୀୟ ବାସିନ୍ଦା ଏବେ ଡିଜିପି ଅଭୟଙ୍କ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ଏହି ସବୁ ଅଭିଯୋଗ ତଦନ୍ତ ପରିସରକୁ ଆଣିବ ତ ପୁଲିସ ଗଣତନ୍ତ୍ରର ଗୋଟେ ସ୍ତମ୍ଭ ହେଉଛି ଓଡ଼ିଶାରେ ଏବଂ ଏହି ଗଣତନ୍ତ୍ରର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଜଣଙ୍କର ଅଭିଯୋଗ ଆସୁଛି ସେ ଅଭିଯୋଗର ତଦନ୍ତ କରିବା କଥା ମୁଁ କହୁନି ଯେ ଅଭିଯୋଗର ତଦନ୍ତ କରିବା ନାଁରେ ଜଣଙ୍କୁ ହାରାସ କରାଯିବ ସେ କଥା ମୁଁ କହୁନି କିନ୍ତୁ ନିଶ୍ଚିତ ତଦନ୍ତ କରିବା କିଛି ଅସୁବିଧା ନାହିଁ ଏବଂ ଏହି ଯେଉଁ କାରଣ ଜଣଙ୍କୁ ଯେତେବେଳେ ଅଭିଯୋଗ କରୁଛି ତା'ର ସତ୍ୟାସତ୍ୟ ନିରୂପଣ ପାଇଁ ଇନ୍ଭେଷ୍ଟିଗେସନ୍ ଏବଂ ସେହି ସମସ୍ତ ଯାହା ନାଁରେ ଅଭିଯୋଗ ହେଉ ଯେଉଁ ପ୍ରକାର ଅଭିଯୋଗ ହେଉ ସେ ଯେଉଁଥାନ୍ତୁ ନା କାହିଁକି ତାଙ୍କ ଇନ୍ଭେଷ୍ଟିଗେସନ୍ ଆସିଲା ପରେ ଯଦି ସେ ବିଷୟରେ ତାଙ୍କର କିଛି ବଳିଷ୍ଠ ପ୍ରମାଣ ଆସିଲା ତା ଏଗେନ୍ଷ୍ଟରେ ତାଙ୍କ ଏଗେନ୍ଷ୍ଟରେ ପ୍ରୋସିଡ୍ କରାଯିବ ଗୋବିନ୍ଦର ସୁରକ୍ଷା ପାଇଁ ପୁଲିସର ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ରର ଖୁଲାସା କରିଛି ଅର୍ଗସ ଚାରିଦିନର ଆତିଥ୍ୟ ହେଉ କି ଟିଟିଲାଗଡ଼ ଥାନାରୁ ଫେରାର ଆଉ ଏବେ ଫେରାର ପରେ ଅଠରରେ ଗୋବିନ୍ଦର କୋଭିଡ୍ ଟେଷ୍ଟ ୟେସ୍ ବସ୍ କହି ମାମଲାକୁ ଚାପି ଦେବ ନାହିଁ ତ ପୁଲିସ କଟକରୁ ଇମ୍ରାନ ଖାନଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍